ନାଇଁ ରେଟ୍ କେତେ ଟମାଟୋ ଟିକେ ରେଟ୍ ଅଛି ଆପଣଙ୍କର ପାଖରେ ନହେଲେ ଆଗକୁ କୋବି ଫୋବି ସବୁ ଟିକେ ରେଟ୍ ଆସିଗଲାଣି ଲୋକ ନେବା ପାଇଁ ଠିକ୍ ଅଛି ଆଳୁ ତମର ଅମଦାନୀ କମ୍ ଅଛି ବର୍ତ୍ତମାନ ଆସିନି ଆଉ ଲୋକାଲ୍ ସପ୍ଲାଏ ଆସିନି ଆଉ ବାହାର ଟମାଟୋ ଆସିଛି ବାହାର ବର୍ଷା ପାଇଁ ସବୁ ଅସୁବିଧା ହେଉଛି ନହେଲେ ସବୁ ପରିବର୍ତ୍ତନ ଠିକ୍ ରେଟ୍ ଆଉ ଧର ସବୁ କୋବି ଫୋବି ଫୁଲକୋବି ବର୍ତ୍ତମାନ ଲୋକାଲ୍ ଜିନିଷ ହେଲା ଫୁଲକୋବି ଫୁଲକୋବି ଲୋକାଲ୍ ପ୍ରଡ଼କ୍ଟ ସେଇଟା ସବୁ କମୁଛି ରେଟ୍ କମୁଛି ସାରୁ ଫାରୁ ଏଗୁଡ଼ା ସବୁ ଯେଉଁ ଜିନିଷ ଲୋକଙ୍କର ପଞ୍ଚୁକ ଆବଶ୍ୟକ ଥିଲା ସେଇଟା ଏଇନା ଆବଶ୍ୟକ ନାହିଁ ଆଉ କ'ଣ ଅଛି ଲୋକ ଆମିଷ ହେଲା ତ ତମେ ଆମେ ସବୁ ଡିପେଣ୍ଡ କଲେ ଆଳୁ ପିଆଜ ରହିଲା କମ୍ ରେଟ୍ ରହିଲା ଆଉ କିଛି ଅସୁବିଧା ନାହିଁ ଆପଣ ଲୋକଙ୍କୁ ଚଳିବା ପାଇଁ ଠିକ୍ ହେଲା ପିଆଜ ତିରିଶ ଟଙ୍କା ହେଲା ପିଆଜ ହେଲା ଆଉ କ'ଣ ଅସୁବିଧା ଅଛି ବାଇଗଣ 40 ଟଙ୍କା କିଲୋ ମୂଳା ବିଡ଼ା 20 ଟଙ୍କା ରହୁଛି ଏମିତି ଆମଦାନୀ ଟିକେ ବେଶୀ ହେଉଛି ଆଉ ନାଇଁ କମେଇବାରେ କ'ଣ କହୁଛନ୍ତି ତ।